ଘଟଣା ଦୁଇଗୁଣ କରିଥିଲା ଦାଦନଙ୍କ ଦୁଃଖକୁ। ବାହାର ରାଜ୍ୟରେ କାମ କରୁଥିବା 10 ଲକ୍ଷ ଶ୍ରମିକ ଘରକୁ ଫେରିଲେ। ସରକାର କହିଲେ ଦାଦନ ପ୍ରବଣ ଜିଲ୍ଲାର 20 ବ୍ଲକରେ ଶ୍ରମିକଙ୍କୁ 200 ଦିନ କାମ ଦେବେ। ହେଲେ ଦେଖନ୍ତୁ ନୂଆ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଏ ଉତ୍ତରକୁ। 2020-21ରେ 12,500 ପରିବାର ପାଇଛନ୍ତି 200 ଦିନର କାମ। ସେହିପରି 2021-22ରେ 13,205 ପରିବାର ପାଇଛନ୍ତି 200 ଦିନର କାମ। ସରକାର କହୁଛନ୍ତି ଏ 4 ଜିଲ୍ଲାରେ 2020ରେ 2,19,000 ଶ୍ରମ ଦିବସ ଓ 2021ରେ 1,99,00,000 ଶ୍ରମ ଦିବସ ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ, ଯଦି ଏତେ ଶ୍ରମ ଦିବସ ସୃଷ୍ଟି ହେଲା ତେବେ ସବୁ ଶ୍ରମିକଙ୍କୁ କାହିଁକି ମିଳିଲା ନାହିଁ 200 ଦିନର କାମ? ଏବେ ଶୁଣନ୍ତୁ କାମ ପାଇବା ନେଇ କ'ଣ କହୁଛନ୍ତି ଶ୍ରମିକ। ନାଇଁ ଆଜ୍ଞା, ନେଇ ପାଇବାର ବୋଲି ଯାଉଛନ୍ତି କି ସାର୍, ପାଇଲେ ଇନେ କାହା କରି ଯାଇଛି ଆଜ୍ଞା, ତାମାନେ ଘର ଛାଡ଼ି କାହିଁ ଯାତେ ଇନେ ତାମାନେ କାମ ତାମାନେ ସରକାର କହି ଦେଉଛନ୍ ଗୋଟେ କଥାଟେ ଆଉ ତାମାନେ କିଛି ନି କର୍ବା। କିନ୍ତୁ ଜଣେ ଲୋକେ 100 ଦିନ ବରଷ ମୁରୁକେ କାମ ଦେଉଛନ୍, କିନ୍ତୁ 10 ଦିନ କାମ ଦେଇନି ପାର୍ବା। ହେକି ଅସୁବିଧା ଦେଇ ତମେ ଦାଦନ ଯାଉଛନ୍ ଆଜ୍ଞା, ତମେ ଇନକେ ସେନକେ ପଇସା 2 ପଇସା ପାଇଲେ ଅନେକ କଥା କରମୁ ବୋଲି ନେଇ ମିଲ୍ବାର ଆଜ୍ଞା, କିଛି ନି ମିଲ୍ବାର ଲାଗି ଏନ୍ ଏଜି ସହ କାମ ନେଇ ମିଲ୍ବାର, ରାସ୍ତା ନି ବାଡ଼ି ନି ବନ୍ଦ ନି ସାଗର ନି କିଛି ନି, ବମି ହାଇଦ୍ରାବାଦ ଯାଇ କରି କାମ କମେଇ ଯେତେ କରି ଚଲବାଟା। ଏ ତ ଥିଲା ଦାଦନକୁ ନେଇ ସରକାରୀ ହିସାବ। ଏବେ ଦେଖନ୍ତୁ ବାସ୍ତବତା, ଗାଁରେ କାମ ନ ପାଇ ତେଲେଙ୍ଗାନା କାମ କରିବାକୁ ଯାଇ ବନ୍ଧା ପଡ଼ିଥିବା ଦାଦନର ଦୁଃଖ। ବଲାଙ୍ଗୀର ମୁରି ବାହାଲ ଏବଂ କଳାହାଣ୍ଡିର କୋକସରା ଧର୍ମଗଡ଼ରୁ କିଛି ଶ୍ରମିକ ତେଲେଙ୍ଗାନାର ଇଟା ଭାଟିରେ କାମ କରୁଥିଲେ, ତେବେ ଦାଦନ ସର୍ଦ୍ଦାର ଏମାନଙ୍କୁ ବନ୍ଧା ପକାଇ ଟଙ୍କା ନେଇ ଯାଇଥିଲେ। ଶ୍ରମିକଙ୍କ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ପରେ ବଲାଙ୍ଗୀର ଶ୍ରମ ବିଭାଗ ଏମାନଙ୍କୁ ମୁକୁଳାଇବା ପାଇଁ ପଦକ୍ଷେପ ନେଇଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, ରାୟଗଡ଼ା କାଶୀପୁରର ପାଇକ ସୁପେଲୁ ଗାଁର ମଣିରାମ ଗୌଡ଼ କେରଳକୁ କାମ ପାଇଁ ଯାଇଥିଲେ, ହେଲେ ଘରକୁ ଫେରିଲା ତାଙ୍କ ଶବ। ମୋର 5-6 କୁଟୁମ୍ବ ଫ୍ୟାମିଲି, ମୋ ପିଲା କିଛି ଉପାୟ ନାହିଁ ଘରେ, ଲାଗି ଯାଇଥିଲା କେରଳା କାମ ପାଇଁ ଯାଇଥିଲା, ପଇସା ପତ୍ର ଆଣିଲେ ଘରେ ଚଳେଇବି ବୋଲିକରି ସିଆଡ଼େ ମୃତ୍ୟୁ ହେଇଗଲା। ଦୁଃଖର ବିଷୟ, ଏ ଅଞ୍ଚଳର ଲୋକ କାମ ଧନ୍ଦା ନ ପାଇ କେରଳ ଗୁଆ ପଳାଉଛନ୍ତି, ସେଥିପାଇଁ ଏ ଅଞ୍ଚଳର କିଛି ବିକାଶ ପାଇଁ ସରକାର କିଛି ଯୋଜନା କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଯାଉଛି। କରୋନା କାଳରେ ବାହାର ରାଜ୍ୟରେ କାମ କରୁଥିବା 10,07,330 ଶ୍ରମିକ ଘରକୁ ଫେରିଥିଲେ। ସରକାର କହିଥିଲେ ସମସ୍ତଙ୍କୁ କାମ ଦେବେ, ତେବେ ଦାଦନ ପ୍ରବଣ 14 ଜିଲ୍ଲାରୁ 4 ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ାର 20 ବ୍ଲକରେ MGNRGA କାମକୁ 200 ଦିନ ବଢ଼ାଇଥିଲେ। ତେବେ ବିଡ଼ମ୍ବନା, ସବୁ ଶ୍ରମିକ ପରିବାରକୁ ମିଳିଲା ନାହିଁ 200 ଦିନର କାମ। ବଲାଙ୍ଗୀରରୁ ତରୁଣ ସାହୁ, ଖରିଆରୁ ଗଣେଶ ରଣାଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।